ରାଜାଙ୍କ ନୂଆ ପୋଷାକ। କିଛି ବର୍ଷ ପୂର୍ବେ ଗୋଟେ ଗାଁରେ ଜଣେ ରାଜା ରହୁଥିଲେ। ରାଜା ବହୁତ ଧନୀ ଥିଲେ, କିନ୍ତୁ ସେ ରାଜ୍ୟକୁ ଭଲ ଭାବରେ ସମ୍ଭାଳୁନଥିଲେ। ତାଙ୍କୁ ତାଙ୍କର ପ୍ରଜାମାନଙ୍କର ଟିକେ ବି ଚିନ୍ତା ନଥିଲା, ସେ ଖାଲି ତାଙ୍କର ପୋଷାକ ବିଷୟରେ ଚିନ୍ତା କରନ୍ତି। ଲୋକଙ୍କ କହିବା ମୁତାବକ ରାଜା ପ୍ରତିଟି ଘଣ୍ଟାରେ ନୂଆ ପୋଷାକ ବଦଳ କରୁଥିଲେ। ରାଜା ନିଜର ଧନ ନୂଆ ପୋଷାକ ଓ ଡିଜାଇନ୍ ବନେଇବାରେ ଖର୍ଚ୍ଚ କରିଦେଉଥିଲେ। ଗୋଟେ ଦିନ ଏମିତି ହେଲା କି ସେହି ରାଜ୍ୟରେ ଦୁଇଟା ଠକ ଆସିଲେ। ସେମାନେ ରାଜ୍ୟର କିଛି ଲୋକଙ୍କ ପାଇଁ ପୋଷାକ ସିଲେଇ କଥା କହିଲେ। ସେମାନେ ନିଜ ପୋଷାକର ଏତେ ପ୍ରଶଂସା କଲେ କି ଲୋକମାନେ ତାଙ୍କ କଥାରେ ଆସିଗଲେ। ତାଙ୍କର କହିବା ଅନୁସାରେ ଖାଲି ବୁଦ୍ଧିମାନ ବ୍ୟକ୍ତି ହିଁ ପୋଷାକକୁ ଦେଖିପାରିବେ। ଦେଖୁ ଦେଖୁ ସେମାନେ ଏତେ ପ୍ରସାରିତ ହେଇଗଲେ କି ରାଜାଙ୍କ ପାଖରେ ତାଙ୍କ କଥା ପହଞ୍ଚିଲା ଓ ରାଜା ଭାବିଲେ, ୱାଃ, ଏମାନଙ୍କ ପୋଷାକ ଏତେ ଭଲ ଅଛି ଯେ କେବଳ ବୁଦ୍ଧିମାନ ବ୍ୟକ୍ତିଙ୍କୁ ହିଁ ଦେଖାଯିବ। ଏହା ତ ଭଲ କଥା। ଏଉଠୁ ମୋତେ ଜଣାପଡ଼ିବ କି ମୋ କେଉଁ ମନ୍ତ୍ରୀମାନେ ବୁଦ୍ଧିମାନ ଏବଂ କେଉଁମାନେ ନୁହନ୍ତି। ହଁ, ମୋତେ ତାଙ୍କଠାରୁ ପୋଷାକ ସିଲେଇବାର ଅଛି। ରାଜା ଦୁଇ ଜଣଙ୍କୁ ଅନେକ ଗୁଡ଼ା ଟଙ୍କା ଓ ରେଶମ ପୋଷାକ ଦେଲେ। ସେ ଠକମାନେ ସବୁତକ ରେଶମ ପୋଷାକ ଓ ସୂତା ନିଜ କୋଠରୀ ଭିତରକୁ ଆଣିବାକୁ କହନ୍ତି। ସେ ଦୁହେଁ ମୂଲ୍ୟବାନ ରେଶମର ପୋଷାକ ଓ ସୁନାର ସୂତାଗୁଡ଼ାକୁ ନିଜ ପାଖରେ ରଖିଦିଅନ୍ତି ଓ ପୁରା ରାତି ସିଲେଇ କରିବାର ଅଭିନୟ କରିବାକୁ ଲାଗନ୍ତି। ସେ ଦୁହେଁ ମଧ୍ୟ ଅନେକ ରାତି ପର୍ଯ୍ୟନ୍ତ ଖାଲି ଚରଖାରେ ବସି କାମ କରିବାର ଅଭିନୟ କରନ୍ତି। ରାଜା ଚିନ୍ତା କରିବାକୁ ଲାଗନ୍ତି। ଯେତେବେଳେ ସେ ବହୁତ ଅଡ଼ୁଆରେ ପଡ଼ିଲେ ତାଙ୍କୁ ଏହି କଥା ଚିନ୍ତା ଲାଗିଲା କି ଏଇ ଦୁଇ ଲୋକ ଯେଉଁ ପୋଷାକ ସିଲେଇ କରନ୍ତି ତାହା କେବଳ ବୁଦ୍ଧିମାନ ବ୍ୟକ୍ତିଙ୍କୁ ହିଁ ଦେଖାଦିଏ। ଏମିତି ନଥିଲା କି ସେ ନିଜକୁ ଅଯୋଗ୍ୟ ବୋଲି ଭାବୁଥିଲେ, କିନ୍ତୁ ସେ ଖୁସି ହୁଅନ୍ତେ ଯେତେବେଳେ ତାଙ୍କ ଆଗରୁ କେହି ଆଉ ଏଇ ପୋଷାକ ଗୁଡ଼ାକ ଦେଖନ୍ତେ। ମୁଁ ପ୍ରଥମେ ମୋ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପାଖକୁ ପଠେଇବି, ସେ ଭାବିଲେ। ପ୍ରଧାନମନ୍ତ୍ରୀଙ୍କୁ ଉଚିତ ମନେ କରି ସେ ଦର୍ଜୀ ପାଖକୁ ପଠାଗଲା, ଯେଉଁଠାରେ ସେମାନେ ଖାଲି ଚରଖା ପାଖରେ ବସିଥାନ୍ତି। ବହୁତ ସୁନ୍ଦର, ମୂଲ୍ୟବାନ ଜିନିଷ, କାହିଁକି କାହିଁକି ମୁଁ କିଛି ଦେଖିପାରୁ ନାହିଁ। ନିଜକୁ ବୁଦ୍ଧିମାନ ଭାବୁଥିବା ଯୋଗୁଁ ସେ କିଛି କହିଲେ ନାହିଁ। ହେ ପ୍ରଭୁ, କଣ ଏହା ସତରେ ସମ୍ଭବ କି ମୁଁ ସତରେ ଏତେ ଭକୁଆ କି ମୁଁ କିଛି ମଧ୍ୟ ଦେଖିପାରୁ ନାହିଁ, ଆଉ ଏହା ମଧ୍ୟ ମୁଁ କାହାକୁ କହିବି ପାରିବି ନାହିଁ। ଗୋଟେ ଦର୍ଜୀ ତାଙ୍କୁ ପଚାରିଲା, ଆପଣଙ୍କୁ ଆମ କାମ କେମିତି ଲାଗୁଛି? ବହୁତ ବଢିଆ, ସବୁଠୁ ଭଲ, ବାକି ପୁଣେଇ କି ରଙ୍ଗ ପୋଷାକ ଗୁଡ଼ିକ ବହୁତ ବଢିଆ, ମୁଁ ଏହି ପୋଷାକର ପ୍ରଶଂସା ଅବଶ୍ୟ ରାଜାଙ୍କ ପାଖରେ କରିବି। ପ୍ରଧାନମନ୍ତ୍ରୀ ବହୁତ ଭଲରେ ସେ ଦର୍ଜୀମାନଙ୍କ କଥାକୁ ଶୁଣିବାକୁ ଲାଗିଲେ। ସେ ଦୁହେଁ ଗୋଟେ ଗୋଟେ କରି ପୋଷାକ ଗୁଡ଼ିକର ଡିଜାଇନ୍ ଓ ରଙ୍ଗ ଗୁଡ଼ିକ ବିଷୟରେ କହିବାକୁ ଲାଗିଲେ ଓ ପ୍ରଧାନମନ୍ତ୍ରୀ ଠିକ୍ ସେହିପରି ରାଜାଙ୍କୁ ଯାଇ କହିଲେ, ଏବେ ସେହି ଠକମାନେ ଆହୁରି ରେଶମ ପୋଷାକ, ସୁନାର ସୂତା ଓ ଟଙ୍କା ମାଗିଲେ। ସେହି ଦରଜୀମାନେ ସବୁ ଜିନିଷ ନିଜ ପାଖରେ ରଖିନେଲେ ଓ କାମ କରିବାର ଅଭିନୟ କରିବାକୁ ଲାଗିଲେ ଖାଲି ଚରଖା ଉପରେ। କିଛି ସମୟ ପରେ ରାଜା ଆଉ ଗୋଟେ ମନ୍ତ୍ରୀଙ୍କୁ ସେହି ଦରଜୀମାନଙ୍କ ପାଖକୁ ପଠାଇଲେ ଦେଖିବା ପାଇଁ କି ସିଲେଇ କାମ କେମିତି ଚାଲିଛି, ଓ ସେହି ମନ୍ତ୍ରୀଙ୍କ ସହ ମଧ୍ୟ ତାହା ହିଁ ହେଲା। ସେ କିଛି ଦେଖିବାକୁ ପାଇଲେ ନାହିଁ। ମୋତେ ଜଣା ଅଛି ମୁଁ ଭକୁଆ ନୁହେଁ, ମୋତେ ସିନା ଦେଖାଯାଉ ନାହିଁ ଏସବୁ କାମ, ଏକଥା ମୁଁ କାହାକୁ ବି କହିବିନି। ଆଉ ସେ ଖାଲି ସେହି ପୋଷାକ ଗୁଡ଼ିକର ପ୍ରଶଂସା କରିବାକୁ ଲାଗିଲା ଯାହା ତାଙ୍କୁ ଦେଖାଗଲା ନାହିଁ। କିନ୍ତୁ ସେ ରାଜାଙ୍କୁ ସେ ପୋଷାକ ଗୁଡ଼ିକର ସୁନ୍ଦରତା, ଡିଜାଇନ୍ ଓ ବଢ଼ିଆ ରଙ୍ଗ ଗୁଡ଼ିକର ପ୍ରଶଂସା କରିବାକୁ ଲାଗିଲା। ତାହେଲେ ରାଜା ନିଜେ ଯାଇ ସେହି ଦର୍ଜୀମାନଙ୍କ କାମ ଦେଖିବାକୁ ଚାହାନ୍ତି। ସେ ନିଜ ସାଙ୍ଗରେ ସବୁ ମନ୍ତ୍ରୀମାନଙ୍କୁ ସେହି ଦର୍ଜୀ ପାଖକୁ ନେଇକି ଯିବାକୁ ସ୍ଥିର କଲେ। ପହଞ୍ଚିଲା ପରେ ସେ ଚରଖା ଉପରେ କାମ ଦେଖନ୍ତି। ବାଃ, କେତେ ସୁନ୍ଦର ବନେଇଛନ୍ତି! ହଁ ହଁ, ବହୁତ ବଢିଆ ବନେଇଛନ୍ତି, ଅତି ସୁନ୍ଦର, ସବୁ ମନ୍ତ୍ରୀମାନେ କହିଲେ। ଏହା ଭାବିକି କି ସମସ୍ତଙ୍କୁ ଦେଖାଯାଉଛି, ଏହା ଦେଖି ରାଜା ଚିନ୍ତାରେ ପଡ଼ିଲେ, କ'ଣ ପାଇଁ ମୋତେ ଏହା କିଛି ଦେଖାଯାଉ ନାହିଁ? କ'ଣ ମୁଁ ଭକୁଆ ଅଟେ? ମୁଁ କ'ଣ ମୋ ରାଜ୍ୟ ପାଇଁ ଉପଯୁକ୍ତ ନୁହେଁ? ଏହା ସବୁଠାରୁ ଖରାପ ଜିନିଷ ଅଟେ ଯାହା ମୋ ସହିତ ଘଟୁଛି। ଓଃ ଓଃ, ଏ ତ ଚମତ୍କାର ଅଟେ, ସେ ଜୋରରେ କହିଲେ। ପୋଷାକ ସତରେ ବହୁତ ବଢ଼ିଆ ତିଆରି ହୋଇଛି,
ସେ ଖାଲି ଚରଖାକୁ ଦେଖି ମୁଣ୍ଡ ହଲାଇଲେ। ରାଜା କହିପାରୁନଥିଲେ କି ତାଙ୍କୁ କିଛି ଦେଖାଯାଉନି ବୋଲି। ପୁଣି ସବୁ ମନ୍ତ୍ରୀମାନେ ମଧ୍ୟ ଖାଲି ଚରଖା ଆଡ଼କୁ ଦେଖି ହସିଲେ ଓ କହିଲେ, ସେ ଏଇ ପୋଷାକକୁ ବଡ଼ ପର୍ବରେ ପିନ୍ଧିବେ ବୋଲି ଆଦେଶ ଦେଲେ। ତିଆରି ହେଇଗଲା, ରାଜାଙ୍କର ନୂଆ ପୋଷାକ ତିଆରି ହେଇଗଲା। ହଁ, ଏହା ସତ କଥା। ପରଦିନ ସକାଳେ ରାଜା ନିଜ ସୈନ୍ୟ ସାମନ୍ତ ନେଇ ସେ ଦରଜି କୋଠରୀ ଭିତରେ ପହଞ୍ଚିଲେ। ମହାରାଜ, ମହାରାଜ, ଦୁହେଁ ନଈକି ଜୋରେ କହିଲେ, ଯେମିତିକି ରାଜା ଭିତରେ ପଶୁଥିଲେ। ଆପଣଙ୍କୁ ସ୍ୱାଗତ ମହାରାଜ। ଏବେ ସେଇ ଠକ ଧୀରେ ସେ ଟେବୁଲ ଉପରୁ ପୋଷାକ ଉଠାଇଲା ଓ ମହାରାଜାଙ୍କ ପାଖକୁ ନେଇକି ଗଲା, ଯେପରିକି ତା ହାତରେ କିଛି ଥିଲା, କିନ୍ତୁ ତା ହାତରେ ସତରେ କିଛି ନଥିଲା। ନିଅନ୍ତୁ ମହାରାଜ, ଏହା ଆପଣଙ୍କ ପୋଷାକ। ଏହା କହି ସେ ପୋଷାକ ମହାରାଜକୁ ଦେଲେ। ସେହିପରି ଦ୍ୱିତୀୟ ଠକ ମଧ୍ୟ ସେପରି ଅଭିନୟ କରି ପୋଷାକ ଦେଲା। ଆପଣଙ୍କ ପୋଷାକ ନିଅନ୍ତୁ ମହାରାଜ, ଆଉ ଫିତା ମଧ୍ୟ ନିଅନ୍ତୁ। ଏହା ଏତେ ହାଲୁକା ଯେ ଆପଣଙ୍କୁ ଲାଗିବନି ଯେ ଆପଣ କିଛି ପିନ୍ଧିଛନ୍ତି। ମହାରାଜ, ଏହା ହିଁ ଆମର ବିଶେଷତା ଅଟେ, ଆଉ ଆକୁ ଆମେ ଖୁବ୍ ଯତ୍ନରେ ବନେଇଛୁ। ହଁ, ଖୁବ୍ ଭଲ। ମହାରାଜ, ଆପଣ ଏ ପୋଷାକ ଓହ୍ଲେଇ ନିଅନ୍ତୁ ଆଉ ଆମ ପୋଷାକ ପିନ୍ଧି ଦିଅନ୍ତୁ। ସେ ଠକମାନେ କହିଲେ, ଆମେ ଆପଣଙ୍କୁ ଏହି ରାଜକୀୟ ପୋଷାକ ପିନ୍ଧେଇ ଦେବୁ। ଆପଣଙ୍କ ପାଖରେ ରହିଲା ଦର୍ପଣ। ରାଜାଙ୍କୁ ତାଙ୍କ ମନ୍ତ୍ରୀମାନେ ତାଙ୍କର ପୋଷାକ ଓହ୍ଲେଇବାରେ ସହାୟତା କରନ୍ତି। ତାପରେ ଦରଜିମାନେ ନିଜ ହାତରେ ସିଲେଇ ହୋଇଥିବା ପୋଷାକ ପିନ୍ଧେଇବାରେ ଲାଗନ୍ତି। ରାଜା ମଧ୍ୟ କେବେ ହାତ ଉଠାନ୍ତି ତ କେବେ ପୋଷାକର କଲର୍ ଠିକ୍ କରନ୍ତି, ଯେପରିକି ସେମାନେ ତାଙ୍କୁ ସତ ସତିକା ପୋଷାକ ପିନ୍ଧଉଛନ୍ତି। ରାଜା ନିଜକୁ ଦର୍ପଣରେ ଦେଖିବାକୁ ଲାଗନ୍ତି, ତେବେ ଦୁହେଁ ଦରଜି କହିବାକୁ ଲାଗନ୍ତି, ବାଃ ମହାରାଜ। ସେ ଠକ ଏହାପରେ ସମସ୍ତ ମନ୍ତ୍ରୀମାନଙ୍କୁ ଦେଖି କହେ, ବହୁତ ବଢ଼ିଆ। ମନ୍ତ୍ରୀଗଣ, ଆପଣଙ୍କୁ କେମିତି ଲାଗୁଛି? ସମସ୍ତେ ଖୁସିରେ ଚିତ୍କାର କରିବାକୁ ଲାଗନ୍ତି, ଅତି ସୁନ୍ଦର, ଅବିଶ୍ୱାସନୀୟ, ବାଃ କି ସୁନ୍ଦର ରଙ୍ଗ। ଶେଷରେ ପର୍ବର ମୁଖିଆ ଆସି କହିଲେ କି, ମହାରାଜଙ୍କ ମସ୍ତକରେ ଲାଗିବାକୁ ଯାଉଥିବା ମୁକୁଟ ବର୍ତ୍ତମାନ ପ୍ରସ୍ତୁତ ଏବଂ ଶୋଭାଯାତ୍ରାର ଅପେକ୍ଷା କରିଛନ୍ତି। କହିଦିଅନ୍ତୁ, ମୁଁ ପ୍ରସ୍ତୁତ। ରାଜା ପୁଣି ଥରେ ଦର୍ପଣରେ ନିଜକୁ ଦେଖନ୍ତି ଓ ଭାବନ୍ତି କି ସତରେ ମୁଁ ଏହି ପୋଷାକରେ ଭଲ ଲାଗୁଛି। ତାପରେ ତାଙ୍କର ଅଙ୍ଗରକ୍ଷୀମାନେ ତାଙ୍କର ଶୋଭାଯାତ୍ରା ଉଠାଇଲେ ଓ ତାଙ୍କ ପଛରେ ଚାଲିବାକୁ ଲାଗିଲେ, କାରଣ କାହାକୁ ଏହା ନ ଲାଗୁ କି ତାଙ୍କୁ କିଛି ଦେଖାଯାଉନି। ତାଙ୍କୁ ଦେଖି ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ, ୱାଃ ଚମତ୍କାର, ମହାରାଜାଙ୍କର ପୋଷାକକୁ ତ ଦେଖନ୍ତୁ, ଏହା ତାଙ୍କ ସମସ୍ତ ପୋଷାକ ଠାରୁ ଭିନ୍ନ। ମହାରାଜାଙ୍କ ପୋଷାକ ସମସ୍ତଙ୍କ ଦ୍ୱାରା ଆଦୃତ ହେଲା। କିନ୍ତୁ ମହାରାଜା ତ କିଛି ପିନ୍ଧି ନାହାନ୍ତି, ଆଉ ଛୁଆଟି କହିଦେଲା, ହେଇ ପାଟିଚୁପ। ଛୋଟ ପିଲାର ବାପା କହନ୍ତି, କିନ୍ତୁ ତାଙ୍କ ଆଖପାଖର ଲୋକମାନେ ସବୁ ତାଙ୍କର ଆବାଜ ଶୁଣିଲେ ଓ ସମସ୍ତେ ଧୀରେ ଧୀରେ ତାହା ହିଁ କହିବାକୁ ଲାଗିଲେ। ଭିଡ଼ ଭିତରୁ ଗୋଟେ ଲୋକ କହିଲା, ଆରେ ସତରେ ତ ସେ କିଛି ବି ପିନ୍ଧି ନାହାନ୍ତି, ସେଠି ଗୋଟେ ପିଲା କହିଛି ସେ କିଛି ପିନ୍ଧି ନାହାନ୍ତି। ଆରେ ସତ କଥା, ଆରେ ସତ କଥା, ଆରେ ସତରେ ସେ କିଛି ପିନ୍ଧି ନାହାନ୍ତି। ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କୁ ବିଶ୍ୱାସ ହେଉନଥିଲା ଓ ଦେଖୁ ଦେଖୁ ସବୁ ଲୋକ ହସିବାକୁ ଲାଗିଲେ ଓ ତାଙ୍କୁ ଜଣାଥିଲା କି ତାଙ୍କ ପ୍ରଜା ସତ ହିଁ କହୁଛନ୍ତି ଓ ଆଗକୁ ଚାଲି ଆସିଲେ। ପୁଣି ସେ ନିଜକୁ ନିଜେ ଭାବିଲେ, ଆଜି ମୋତେ ଏ ଶୋଭାଯାତ୍ରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେ ଶୋଭାଯାତ୍ରା ଚାଲୁ ରଖିଲେ। ଯେତେବେଳେ ତାଙ୍କ ସୈନିକମାନେ ସେ ସବୁ କଥା ଶୁଣି ସଜ୍ୟ କରି ତାଙ୍କ ସହ ଠିଆ ହୋଇଥିଲେ,